ଆଖିରେ ଦେଖିକି, କାନରେ ଶୁଣିକି, ସବୁ କିଛି ବୁଝି ବିଚାରିକି ଗୋଟେ କଥା କହୁଛି, କେହି ବି ଦେହକୁ ନେବେନି। ଆପଣମାନେ ଦେଖିଥିବେ, ଆପଣଙ୍କ ଆଖପାଖରେ ଏମିତି କିଛି ଲୋକ ଥିବେ ଯେଉଁମାନେ ନିଜ ଘର ଅପେକ୍ଷା ପର ଘରେ ଅଧିକା ସମୟ ଦେଉଥିବେ। ଆଉ ସେ ପର ଘରେ କିଏ କାଶିଲା, ଛିଙ୍କିଲା, ପାଡ଼ିଲା, ଝାଡ଼ା ଗଲା କି ନଗଲା, କୁଆଡ଼େ ଗଲା, କ'ଣ କଲା, କ'ଣ ଖାଇଲା ପିଇଲା, ସବୁ ଟିକିନିଖି ଖବରରେ ନାକ ଗଳେଇବେ। ଆଉ ତାଠୁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ସେ ଯେଉଁ ପର ଘରେ ବସିକିନା ତାଙ୍କର ଛୋଟ ମୋଟ ବଡ଼ ସମସ୍ୟାକୁ ନିଜେ ସମାଧାନ କରିବା ପାଇଁ ନା ମୁଖିଆ ବନିଯିବେ। ଆଉ ତାଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଲା, ସେ ପର ଘରେ ମାମତିଗିରିଆ ଦେଖେଇକି ନିଜକୁ ଜଜ୍ ଭାବୁଥିବା ଲୋକଟା ନା ତା ନିଜ ଘରେ ନା ତାର ଚାରଣା କ'ଣ ଆଠଣା ନା କ'ଣ 2 ଅଣାର ବି ଇଜ୍ଜତ ନଥିବ। ଠିକ୍ କହିଲି କି ନାହିଁ? ଟିକେ ଭଲକି ଆଖି ବୁଲେଇକି ଦେଖନ୍ତୁ। ଆଉ ଯଦି ସେମିତି ଲୋକ ଆପଣଙ୍କ ଆଖପାଖରେ ଅଛନ୍ତି ନା, ତାଙ୍କୁ ସିଧା ଟାଟା ବାଏ ବାଏ କରିଦିଅନ୍ତୁ। ଆଉ ତାଙ୍କଠୁ ଯେତେ ପାରୁଛନ୍ତି ସେ ଦୂରେଇକି ରୁହନ୍ତୁ। ଜୀବନଟା ଶାନ୍ତିରେ କଟିବ, ଭଲରେ କଟିବ। ତା ନହେଲେ ଭାଇ ତାଙ୍କ ଚର୍ଚ୍ଚାରେ ତୁମ ଜୀବନ।